জে জগন্নাথ ফ্রেণ্ডস প্রথমত আপনার পবিত্র রথযাত্রা উপলক্ষে অনেক অনেক শুভেচ্ছা ও শুভকামনা আজ ভিডিও মাধ্যমে আজ আমি জাঁয়া দুই হাজার বাইশ মশা জুলাই মাছ এক তারিখে পড়ুছি রথযাত্রা পবিত্র রথযাত্রা বনুছি মহাসযোগ যা ফলরে এই আঠ গোটি রাশির ব্যক্তি মানে হওয়া যাচ্ছেন ভাগ্যশাড়ি প্রভু শ্রী জগন্নাথক অশেষ কৃপাদৃষ্টি এই রাশির ব্যক্তি মানুষের পড়া যাও তে ফ্রেন্ডস আস্তু জাণ সেই ভাগ্যশাড়ি রাশি মান বিষয় ଫ୍ରେଣ୍ଡସ୍ ଆମ ଜୀବନରେ ହେଉଥିବା ପରିବର୍ତ୍ତନ ଗ୍ରହମାନଙ୍କର ଚଳନ କାରଣରୁ ହୋଇଥାଏ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ଚଳନ ବିଷୟକୁ ଗତିବିଧି କରି ସମସ୍ତ ରାଶି ବିଷୟରେ କହିଥାନ୍ତି ଜ୍ୟୋତିଷମାନଙ୍କର ଭବିଷ୍ୟବାଣୀ ଅନୁଯାୟୀ ଜୁଲାଇ ଏକ ତାରିଖ ରଥଯାତ୍ରା ପରଠାରୁ ଅଚାନକ ଏହି ଆଠଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି ପବିତ୍ର ରଥଯାତ୍ରାର ସମଗ୍ର ବିଶ୍ୱରେ ବହୁତ ମହତ୍ତ୍ୱ ରହିଛି କିନ୍ତୁ ଏହି ରଥଯାତ୍ରା ଠାରୁ କିଛି ରାଶିମାନଙ୍କ ଉପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି କେଉଁମାନେ ଅଟନ୍ତି ହୁଏତ ଆପଣଙ୍କ ରାଶି ମଧ୍ୟ ଏଥିରେ ଥାଇପାରେ ସେଥିପାଇଁ ଫ୍ରେଣ୍ଡସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ ପ୍ରଭୁଙ୍କ କୃପା ହେଲା ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ

ତେବେ ଫ୍ରେଣ୍ଡସ୍ ପ୍ରଥମ ରାଶିଟି ହେଉଛି ସିଂହରାଶି ସିଂହରାଶିର ବ୍ୟକ୍ତିବିଶିଷମାନଙ୍କ ଉପରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶେଷ କୃପାଲାଭ ହେବାକୁ ଯାଉଛି ଯାହାଫଳରେ ଏମାନେ ଜୀବନରେ ସଫଳତା ପ୍ରାପ୍ତ କରିବେ ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ ହସ ଖୁସିରେ ଦିନ କାଟିବେ ଜୀବନ ସାଥୀଙ୍କ ସହଯୋଗ ପାଇବେ ଆର୍ଥିକ ସ୍ଥିତିରେ ସୁଧାର ଆସିଯିବ ଚାକିରୀ କ୍ଷେତ୍ରରେ ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ରହିଛି ଜୀବନରେ ଥିବା ସବୁ ସମସ୍ୟା ତାହା ସବୁ ଦୂର ହେବାକୁ ଲାଗ ଏବଂ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବେ ସବୁ କ୍ଷେତ୍ରରେ ବିଜୟ ଲାଭ କରିବେ ତେବେ ଦ୍ୱିତୀୟ ରାଶିଟି ହେଉଛି କନ୍ୟାରାଶି କନ୍ୟାରାଶିର ବ୍ୟକ୍ତିବିଶିଷ ମାନଙ୍କ ଉପରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶେଷ କୃପା ବର୍ଷିବାକୁ ଯାଉଛି ପରିଶ୍ରମର ପରିଣାମ ପ୍ରାପ୍ତ ହେବ କିଛି ନୂଆ କାମ କରିବାକୁ ଚାହୁଁଥିଲେ ଏହି ସମୟରେ ଆରମ୍ଭ କରିପାରିବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି ଆପଣଙ୍କୁ ସଫଳତା ଅବଶ୍ୟ ନିଶ୍ଚୟ ପ୍ରାପ୍ତ ହେବ ଏମାନଙ୍କ ଉପରୁ ସବୁ ଖରାପ ଶକ୍ତି ଦୂର ହେବାକୁ ଲାଗିବ ମାତା ପିତାଙ୍କ ସାହାଯ୍ୟ ମଧ୍ୟ ମିଳିବ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ପ୍ରେମ ସମ୍ପର୍କରେ ମଧୁରତା ଆସିବ ଏବଂ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ସବୁ କ୍ଷେତ୍ରରେ ବିଜୟ ଲାଭ ମଧ୍ୟ କରିବେ ତେବେ ତୃତୀୟ ରାଶିଟି ହେଉଛି ତୁଳାରାଶି ତୁଳାରାଶିର ବ୍ୟକ୍ତିବିଶିଷମାନଙ୍କ ଉପରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ଲାଗି ରହିବ ଯାହାଫଳରେ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ ଆପଣଙ୍କର ଖରାପ ସମୟ ଏହି ସମୟରେ ସବୁ ଦୂର ହେବାକୁ ଲାଗିବ ତୀବ୍ର ଗତିରେ ଆପଣ ସଫଳତା ହାସଲ କରିବେ ସନ୍ତାନମାନଙ୍କ ଠାରୁ ଖୁସି ଖବର ମିଳିବାର କାରଣରୁ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ ଏବଂ ଆପଣଙ୍କ ପ୍ରେମ ସମ୍ପର୍କରେ ମଧୁରତା ମଧ୍ୟ ଆସିବ ଯେକୌଣସି କ୍ଷେତ୍ରରେ ଅସୁବିଧା ଥିଲା ତାହା ସବୁ ଦୂର ହେବାକୁ ଲାଗିବ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବାକୁ ଯାଉଛି ଯାହାଫଳରେ ଆପଣ ଅଚାନକ କୌଣସି ଦିଗରୁ ଧନ ପ୍ରାପ୍ତି ମଧ୍ୟ କରିପାରନ୍ତି ତେବେ ଚତୁର୍ଥ ରାଶିଟି ହେଉଛି କୁମ୍ଭ ରାଶି କୁମ୍ଭ ରାଶିର ବ୍ୟକ୍ତିବିଶିଷମାନଙ୍କ ଉପରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଶେଷ କୃପା ଦୃଷ୍ଟି ରହିବା ଫଳରେ ଏମାନଙ୍କ ଭାଗ୍ୟରେ ଧନର ବର୍ଷା ହେବାକୁ ଯାଉଛି ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହେବ ବେପାର କ୍ଷେତ୍ରରେ ମା' ଲକ୍ଷ୍ମୀଙ୍କ କୃପାରୁ ଅତ୍ୟଧିକ ଲାଭ ମିଳିବ ସଫଳତା ପାଇବା ପାଇଁ ପରିବାର ଓ ମିତ୍ରଙ୍କ ସାହାଯ୍ୟ ଆପଣଙ୍କୁ ନେବାକୁ ପଡ଼ିବ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବ ଏହି ସମୟ ମଧ୍ୟରେ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ ତା ସମ୍ପୂର୍ଣ୍ଣ ହେବାକୁ ଲାଗିବ ବାକି ରହିଥିବା ବକେୟା ବା ଟଙ୍କା ଆପଣଙ୍କୁ ଫେରସ୍ତ ମିଳିବାର ସମ୍ଭାବନା ରହିଛି କୌଣସି ଦିଗରୁ ଅଚାନକ ଆପଣଙ୍କୁ ଧନ ପ୍ରାପ୍ତି ହେବ ତେବେ ପଞ୍ଚମ ରାଶିଟି ହେଉଛି ବୃଷ ରାଶି ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଉପରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଶେଷ କୃପା ଲାଗିବାକୁ ଯାଉଛି ଯେଉଁ କାରଣରୁ ଏମାନେ ଧନବାନ ହେବା ସହ ଏମାନଙ୍କ ଜୀବନରେ ଆସିଥିବା ସବୁ କଷ୍ଟ ଦୂର ହେବାକୁ ଲାଗିବ ଅଚାନକ ଏମାନଙ୍କୁ ଧନପ୍ରାପ୍ତି ହୋଇପାରେ ସମାଜ ପାଇଁ ମହତ୍ଵପୂର୍ଣ୍ଣ କାମ କରିବେ ନିଜ ଅପେକ୍ଷା ଅନ୍ୟ ପାଇଁ ଚିନ୍ତା କରିବେ ଯାହାକି ଏମାନଙ୍କୁ ବହୁତ ବଡ଼ ସଫଳତା ଆଡ଼କୁ ଟାଣି ନେବ ଏବଂ ବିଭିନ୍ନ ଦିଗରୁ ଏମାନେ ଲାଭବାନ ହେବେ

ଆସିବାକୁ ଲାଗିବ ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ସଫଳ ମଧ୍ୟ ହେବ ଏହି ପବିତ୍ର ରଥଯାତ୍ରା ଠାରୁ ଏମାନଙ୍କ ଭାଗ୍ୟରେ ଆକସ୍ମିକ ଧନ ଲାଭ ହେବାର ଯୋଗ ରହିଛି ବିଜନେସ୍ରେ ବୃଦ୍ଧି ମଧ୍ୟ ହେବ ସାମାଜିକ କ୍ଷେତ୍ରରେ ଉନ୍ନତି କରିବେ ଯେଉଁସବୁ ଅସୁବିଧା ରହିଥିଲା ତାହା ଦୂର ହେବାକୁ ଲାଗିବ ଆପଣଙ୍କ ଭାଗ୍ୟ ଚମକିବାକୁ ଚାହୁଁଛି ତେବେ ସପ୍ତମ ରାଶିଟି ହେଉଛି ମେଷ ରାଶି ମେଷ ରାଶିର ବ୍ୟକ୍ତିବିଶିଷମାନଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଶେଷ କୃପା ଲାଗି ରହିବ ଯାହାଫଳରେ ଏମାନଙ୍କର ଦିନଗୁଡ଼ିକ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି ଅଚାନକ ଧନଲାଭ ହେବାର ଯୋଗ ମଧ୍ୟ ରହିଛି ରୋଜଗାର ନଥିବା ଲୋକଙ୍କୁ ଆସାନୁରୂପ ସଫଳତା ପ୍ରାପ୍ତି ହେବ ଚାକିରୀ କ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ମଧ୍ୟ ହେବ ଆପଣଙ୍କୁ ନିଜର କଠିନ ପରିଶ୍ରମର ଉଚିତ ଫଳ ପ୍ରାପ୍ତ ହେବାକୁ ଯାଉଛି ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉଚିତ ପରିଣାମ ପ୍ରାପ୍ତ କରିବେ ଅବିବାହିତା ଲୋକଙ୍କ ପାଇଁ বাহ প্রস্তাব আসিপরে এই সময় সময়বাহ যোগ রয়েছে এবং সবু ক্ষেত্রে আপনার সফলতা প্রাপ্তি হব যে সব অসুবিধা রয়েছে তা দূর হওয়া নিশ্চয় লাগবে তবে অষ্টম বা শেষ রাশিটি হচ্ছে মিথুন রাশি মিথুন রাশির ব্যক্তিবিশেষ মান উপরে প্রভু শ্রী জগন্নাথ অশেষ কৃপা দৃষ্টি রহা য ଯାହାଫଳରେ ଏହି ରାଶିର ଲୋକଙ୍କୁ ଅତ୍ୟନ୍ତ ଶୁଭ ପରିଣାମ ପ୍ରାପ୍ତ ହେବ ଆପଣଙ୍କର ସମସ୍ତ ମନସ୍କାମନା ଏହି ସମୟରେ ପୂରଣ ହେବାକୁ ଲାଗିବ ବରିଷ୍ଠ ଅଧିକାରୀ ଆପଣଙ୍କ କାର୍ଯ୍ୟ ଦେଖି ସନ୍ତୁଷ୍ଟ ହେବେ ସମାଜରେ ଆପଣଙ୍କର ବ୍ୟବସାୟ ବୃଦ୍ଧି ହେବ ରୋଜଗାର ନଥିବା ଲୋକଙ୍କୁ ଚାକିରୀ ମିଳିବାର ଯୋଗ ରହିଛି ସରକାରୀ ଚାକିରି ପାଇଁ ଆବେଦନ କରିଥିବା ଲୋକଙ୍କୁ ଖୁବ୍ ଶୀଘ୍ର ସୁଖଦ ସମାଚାର ମିଳିବ ଘରେ ସୁଖ ଶାନ୍ତି ବିଦ୍ୟମାନ ହେବ ପ୍ରେମ ପ୍ରସଙ୍ଗରେ ସଫଳତା ହାସଲ ମଧ୍ୟ କରିବେ ଏବଂ ଯେଉଁ ସବୁ ଅସୁବିଧାରେ ଆପଣ ସମ୍ମୁଖୀନ ହେଉଥିଲେ ତାହା ସବୁ ଦୂର ହେବାକୁ ଲାଗିବ ଏବଂ ଆପଣଙ୍କୁ କୌଣସି ଦିଗରୁ ଧନ ପ୍ରାପ୍ତି ହେବ